ଗଜପତି ଜିଲ୍ଲା ଆରଦଗିରି ବ୍ଲକ ଅନ୍ତର୍ଗତ ରଣାଲୟ ଗ୍ରାମଠାରେ ମଣ୍ଡଳୀ ସମ୍ମିଳନୀର 99ତମ ବାର୍ଷିକ ମହାସଭା ଆୟୋଜନ କରାଯାଇଥିଲା, ତାହା ବାତିଲ କରାଗଲା। କେବଳ ମଣ୍ଡଳୀ ସମ୍ମିଳନୀ ତରଫରୁ ତାହା ସ୍ଥଗିତ କରାଯାଇଛି, କାରଣ ଭୀଷଣ ବର୍ଷା ଯୋଗୁଁ ତାହା ସ୍ଥଗିତ କରାଗଲା। ପୁଣି ତାହା ମଣ୍ଡଳୀ ସମ୍ମିଳନୀ ଏବଂ ମଣ୍ଡଳୀ ତରଫରୁ ତାହା ପୁନର୍ବାର ଆସନ୍ତା ସପ୍ତାହ 3 ତାରିଖକୁ ଘୁଞ୍ଚାଗଲା। ତେଣୁ ମଣ୍ଡଳୀ ସମ୍ମିଳନୀର ପ୍ରତ୍ୟେକ ପରିବାରକୁ ବିଶେଷ ଜଣା କରୁଛୁ, ଏହି ମହାସଭାକୁ ପୁନର୍ବାର ଆପଣମାନଙ୍କୁ ଆସନ୍ତା ସପ୍ତାହ 3, 4, 5, 6 ତାରିଖକୁ ନିର୍ଦ୍ଧାରିତ କରାଯାଇଛି, ଯାହାକି ମଣ୍ଡଳୀ ସମ୍ମିଳନୀ ତରଫରୁ ବିଶେଷ ଅନୁରୋଧ କରୁଛୁ। ପ୍ରତ୍ୟେକ ପରିବାରକୁ ଅନୁରୋଧ କରୁଛୁ କି ଆପଣମାନେ ପୁନର୍ବାର ସେଇ ତାରିଖକୁ ମନେ ରଖି ଆପଣମାନେ ପ୍ରାର୍ଥନା ସହକାରେ ଏହି ରଣାଲୟ ମଣ୍ଡଳୀରେ ଯେଉଁ ପୁନର୍ବାର ମହାସଭାର ଆୟୋଜନ କରାଯିବ ଏବଂ ଲୋକମାନଙ୍କର ପ୍ରତ୍ୟେକ ଆବଶ୍ୟକତା ବିଷୟ ସମାଧାନ କରାଯାଇପାରିବ, ଲୋକମାନଙ୍କର ଥଇଥାନ ନିମନ୍ତେ ବସିବା ସୁବିଧା, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ବ୍ୟବସ୍ଥା କରାଯାଇ ଯାଇପାରିବ, ସେଥି ନିମନ୍ତେ ଆପଣମାନଙ୍କର ପ୍ରତ୍ୟେକ ପରିବାରରେ ଆପଣମାନଙ୍କର ବ୍ୟକ୍ତିଗତ ପ୍ରାର୍ଥନା ମଧ୍ୟ ଆପଣମାନଙ୍କୁ କାମନା କରୁଛୁ। ଯାହା ଦୁଃଖର ବିଷୟ, ତାହା ପୁନର୍ବାର ଯେ ପ୍ରକାର ପ୍ରଭୁଙ୍କର ଗୌରବ ସକାଶେ ତାହା ମହାସଭାର ଆୟୋଜନ ପୁନର୍ବାର କରାଯିବ, ସେଥି ନିମନ୍ତେ ପ୍ରତ୍ୟେକ ପରିବାରକୁ ଆପଣମାନଙ୍କୁ ଆମେ ରଣାଲୟ ମଣ୍ଡଳୀ ତରଫରୁ ଜଣା କରୁଛୁ।